ତ ବର୍ତ୍ତମାନ ଆମ ପାଖରେ ପ୍ରଦୀପ ମାଝି ଅଛନ୍ତି, ପୂର୍ବତନ ଏମ୍ପି, ବର୍ତ୍ତମାନର ସେ ବିଜୁ ଜନତା ଦଳର ଜଣେ ପ୍ରଖ୍ୟାତ ନେତା, କଥା ହେବା ଆଜି। ସାର୍ ନମସ୍କାର। ନମସ୍କାର ନମସ୍କାର। ଆପଣ ନାଁଟା କହିବେ, ଆପଣଙ୍କର ପରିଚୟ କହିବେ। ପ୍ରଦୀପ ମାଝି, ପୂର୍ବତନ ସାଂସଦ ନବରଙ୍ଗପୁର। ସାର୍ ଆପଣ ପିଲା କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କ ନାଁ ବହୁତ ଜାଗାରେ ଚର୍ଚ୍ଚା ହୋଇଛି, ତ ଆଜି କ'ଣ ଚିନ୍ତା କରୁଥିଲେ ଏଇ ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ କ'ଣ ଆପଣଙ୍କ ମନ ଭିତରେ କି ପ୍ରକାର ଉଦ୍ବେଗ ଅଛି, ଆଉ କି ପ୍ରକାର ଚିନ୍ତା ଅଛି? ନା, ଜାତିର ପିତା ମହାତ୍ମା ଗାନ୍ଧୀ ଦେଶକୁ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ମାର୍ଗଦର୍ଶନ ଦେଇଥିଲେ, ସମସ୍ତେ ସେ ମାର୍ଗରେ ଚାଲିବା ଉଚିତ। ବିଜୁ ଜନତା ଦଳ ସେ ପରିପ୍ରେକ୍ଷୀରେ ତାଙ୍କର ଜନ୍ମଦିନ ପୁଣ୍ୟ ତିଥିରେ ଆଜି ସାରା ରାଜ୍ୟରେ ପଦଯାତ୍ରାର ଶୁଭାରମ୍ଭ କରୁଛି, ଯାହାକି ଗୋଟିଏ ମାସ କାଳ ଚାଲେ, ଏକ ମାସାଧିକ କାଳ ଚାଲେ। ଏବଂ ସେ ପଦଯାତ୍ରା ସମୟରେ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଗ୍ରାମ୍ୟ ସ୍ୱରାଜ, ସାମ୍ବିଧାନିକ ଅଧିକାର, ଦଳିତ ନିଷ୍ପେଷି ସେମାନଙ୍କୁ ସମାଜରେ ଉପଯୁକ୍ତ ସମ୍ମାନ, ସେମାନଙ୍କ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କିପରି ଆମର ତାଙ୍କ ଦ୍ୱାରା ଦେଶରେ ପହଞ୍ଚିବ, ଏବଂ ଲୋକେ ସମ୍ମାନର ସହିତ ଯଦି ବଞ୍ଚିବ, ମାଆମାନଙ୍କୁ ପ୍ରାଥମିକତା, ଇଏ ଗାନ୍ଧୀଙ୍କର କିଛି ଲକ୍ଷ୍ୟ ଥିଲା ଦେଶ ଗଠନ ପୂର୍ବରୁ, ଦେଶ ସ୍ୱାଧୀନତା ପୂର୍ବରୁ, ଯାହାକୁ ବିଜୁ ଜନତା ଦଳ ବହୁ ମାତ୍ରାରେ ସଫଳ କରିପାରିଛି ଓଡ଼ିଶାରେ, ଏବଂ ଗୋଟେ ବିପ୍ଳବ ଆଣିପାରିଛି, ଯାହାକୁ କୁହାଯାଉଛି ସାମୂହିକ ବିପ୍ଳବ, ସାମାଜିକ ବିପ୍ଳବ ଆଣିପାରିଛି, ସେ ପଥେ ବିଜୁ ଜନତା ଦଳ ଆଗେଇଛି। ସଦାବେଳେ ଆମର ପ୍ରଦୀପ ଭାଇ ଚର୍ଚ୍ଚାରେ ରହନ୍ତି, ତ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ପାଇଁ ସେ ଆଜି ଯେଉଁ ପଦକ୍ଷେପ ନେବାକୁ ଇଚ୍ଛା କରିଛନ୍ତି, ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ବିଜୁବାବୁଙ୍କର ଏଇ ଯେଉଁ ସ୍ତୂପର ଚାରିପାର୍ଶ୍ୱ ପୁରା ଘାସ ହୋଇକି ଅଛି, ଆଉ ପରିବେଶ କିଛି ଠିକ୍ ଲାଗୁନାହିଁ, ତ ଆକୁ ନେଇ ଆପଣଙ୍କର କ'ଣ ଚିନ୍ତାଧାରା ଅଛି, ଆଗାମୀ ଦିନରେ କ'ଣ କରିପାରିବେ ଏଇ ସ୍ତୂପ ମଣ୍ଡଳୀ ପାଇଁ, ଏଇ ଯେଉଁ ଜାଗା ବିଜୁବାବୁଙ୍କର ଯେଉଁ ଏଠି ପ୍ରତିମା ଦଣ୍ଡାୟମାନ ହୋଇଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କର, ଯିଏକି ଓଡ଼ିଶାକୁ ଯେମିତି ମହାତ୍ମା ଗାନ୍ଧୀ ଦେଶକୁ ଦିଗ୍ଦର୍ଶନ ଦେଇଥିଲେ, ବିଜୁବାବୁ ରାଜ୍ୟକୁ ଦିଗ୍ଦର୍ଶନ ଦେଇ, ଏବଂ ରାଜ୍ୟରେ ଯେଉଁ ପରିବର୍ତ୍ତନ ଆସିପାରିଛି ତାଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଯେଉଁ ପରିବର୍ତ୍ତନ ଆସିପାରିଛି, ତାଙ୍କର ଏ ଜାଗାକୁ ଆମେ କ୍ଷୋଭ ପ୍ରକାଶ କରୁଛୁ ଏବଂ ଦୁଃଖ ପ୍ରକାଶ ମଧ୍ୟ କରୁଛୁ ଯେ ଏହାର ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ନାହିଁ। ଏହାକୁ ବିଜୁ ଜନତା ଦଳ ତରଫରୁ, ଆମର ସ୍ୱେଚ୍ଛାସେବୀମାନଙ୍କ ତରଫରୁ ଗୋଟେ ସପ୍ତାହ ମଧ୍ୟରେ ଏହାକୁ ଠିକ୍ କରାଯିବ ଏବଂ ଜନସାଧାରଣ କିପରି ଏ ପରିବେଶ ଉପଭୋଗ କରିପାରିବେ ସେଥିପାଇଁ ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବ। ଆପଣ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ତ ଆଗାମୀ ଦିନରେ ଏଇ ତ କାର୍ଯ୍ୟକ୍ରମ କରିବେ, କିନ୍ତୁ ବିଜୁବାବୁଙ୍କର ସ୍ତୂପକୁ ଆପଣ ଅନୁମାନ କରନ୍ତୁ, ବିଜୁବାବୁଙ୍କର ଅଙ୍ଗର ଯେତେ ବଡ଼, ମୁଣ୍ଡ ତାଠୁ ଅଧିକ ବଡ଼ ହେଇଯାଇଛି, ତ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିମୂର୍ତ୍ତି ଅଛି ଗୋଟେ ଅଲଗା ଧରଣର ଦେଖାଯାଉଛି, ଗୋଟେ କେମିତି ଗୋଟେ ଦେଖାଯାଉଛି, ତ ନିଶ୍ଚିତ ଭାବରେ ଆପଣ ଅନୁମାନ କରୁଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଆମର ଅନୁମାନିକ କ୍ଷେତ୍ରରୁ ଆଜିକି ଦୀର୍ଘ 20 ବର୍ଷ ହେଇଗଲା ଏଇ ଯେଉଁ ଜାଗାରେ ଏଇଟା ହେଇଛି, ତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଚର୍ଚ୍ଚା କରିବା ସହିତ ବିରୋଧୀ ଦଳ ମଧ୍ୟ ଆକୁ ନେଇ ଚର୍ଚ୍ଚା କରିଛନ୍ତି, ତ ଆପଣ କ'ଣ ଚିନ୍ତା କରୁଛନ୍ତି ନା ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ଆକୁ ହଟେଇକି ପୁଣି ନୂତନ କିଛି କରିବେ କି, ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭଳିଆ ମୋଦି ବାବୁ କଲେ? ଇଏ ନିଜ ଉପରେ ରହିଲା, କିଏ କେଉଁ ଦୃଷ୍ଟିରେ ଦେଖେ। ଆମ ଦୃଷ୍ଟିରେ ବିଜୁବାବୁ ନିଜ ଆଙ୍ଗୁଳି ନିର୍ଦ୍ଦେଶ କରିକି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି ଯେ ଆସନ୍ତାକାଲି ଯୁବକମାନେ, ନାଗରିକମାନେ କିପରି ଭାବରେ ସମାଜସେବାଦୀରେ ଉତ୍ସର୍ଗ କରିବେ, ତ ଦେଖିବା ନଜରିଆ ଉପରେ ରହିବେ କିଏ କେଉଁ ଦୃଷ୍ଟିରେ ଦେଖେ, ଏବଂ ସବୁବେଳେ ସକାରାତ୍ମକ ନଜରିଆ ରହିବା ଉଚିତ। ଏବଂ ବିଜୁବାବୁଙ୍କର ସେ ପ୍ରଚେଷ୍ଟାରେ ସମସ୍ତେ ସାମିଲ ହେବା ଉଚିତ, ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ଚେଷ୍ଟା ଆରମ୍ଭ କରିଥିଲେ, ଏବଂ ଓଡ଼ିଶାକୁ ନୂତନ ଭାବରେ ଗଢ଼ି ତୋଳି ଆଗକୁ ବଢ଼ାଇବା ଆମ ସମସ୍ତ। ତ ଆଗକୁ କ'ଣ ଚିନ୍ତା କରୁଛନ୍ତି ରାଜନୀତି କ୍ଷେତ୍ରରେ? କାହାର ରାଜନୀତି? ଆପଣଙ୍କର ଯେଉଁ ରାଜନୀତି ରାସ୍ତାଟା ଅଛି, ବହୁତ ବଡ଼ ରାଜନୀତି ରାସ୍ତା ଆପଣ ଲଙ୍ଘିକି ଆସିଛନ୍ତି, ତ ଦୁନିଆରେ ଏମିତି ଗୋଟେ କୋଣ ନାହିଁ ଯେଉଁ କୋଣରେ ଆମେରିକାଠୁ ଆରମ୍ଭ କରିକି ଆପଣଙ୍କୁ ନ୍ୟୁଜିଲାଣ୍ଡ, ଗ୍ରୀନଲାଣ୍ଡ ପର୍ଯ୍ୟନ୍ତ ଲୋକ ଜାଣିଛନ୍ତି ପ୍ରଦୀପ ମାଝି କିଏ, ତ କ'ଣ ଚିନ୍ତା କରୁଛନ୍ତି କି ନବରଙ୍ଗପୁର ଜିଲ୍ଲା ପାଇଁ କ'ଣ କରିବେ, ଆଗକୁ କ'ଣ ଚିନ୍ତା ଅଛି? କିପରି ଭାବେ ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ନିଜ ଭବିଷ୍ୟତ କଥା ନିଜେ ଚିନ୍ତା କରିବେ, ସେ ପ୍ରୟାସ ଆମ ଜାରି ରହିଛି ରାଜନୀତି ଆସିବା। ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସମୟ ନେଲା, ମୁଁ ଆପଣଙ୍କ ସମୟ ନେଇଗଲି, ତ ନିଶ୍ଚିତ ଭାବରେ ଆମେ ବୁଝିପାରିଲୁ ଯେ ଆପଣ ଜଣେ ସ୍ୱହୃଦୟ ବ୍ୟକ୍ତି ଆଉ ଖୋଲା ହୃଦୟର ମଣିଷ, ତ ଏଇ ମାଟିର ଗର୍ବ ଆଉ ଗୌରବ ହିସାବରେ ଏ ନବରଙ୍ଗପୁର ମାଟିକି
ଆପଣଙ୍କର ଏ ନବରଙ୍ଗପୁର ମାଟିକି ଆପଣଙ୍କର ଆଗାମୀ ଦିନର ଯେଉଁ ଚିନ୍ତାଧାରା ଅଛି ତାହା ପୂରଣ ହେବ ଆଉ ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସୁଫଳ ହେବ ବୋଲି ଆମେ କାମନା କରୁଛୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 66।